ଅସହ୍ୟ ଗରମ ସାଙ୍ଗକୁ ଆଳି ନିର୍ବାଚନୀ ପାଣିପାଗ ବେଶ ସରଗରମ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଟାଳ ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ସମର୍ଥକମାନଙ୍କ ଗହଣରେ ଘରେ ଘରେ ଶଙ୍ଖ ପଦଯାତ୍ରାର ବିଶାଳ ସମାରୋହରେ ନିର୍ବାଚନୀ ପ୍ରଚାର ଜୋରଦାର କରିଥିଲେ। ବିଜେଡି ସମ୍ପାଦକ ଜଗଦାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ବଳଙ୍କ ସଂଯୋଜନାରେ ବହୁ ଛାମୁଆ ନେତା, ବିପୁଳ ସଂଖ୍ୟାରେ ପୁରୁଷ ମହିଳା ଏହି ପଦଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରା କୋଚିଳା, ଅଟାଳ, ଖୋନ୍ଦଳ, ଧନେଶ୍ୱରପୁର ପରିକ୍ରମା କରିଥିଲା। ଏହିପରି ଶୁକ୍ରବାର ନରେନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ପଦଯାତ୍ରା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ରପୁର ସରପଞ୍ଚ ଇନ୍ଦୁମତୀ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ପଦଯାତ୍ରାରେ ଶତାଧିକ କର୍ମୀ ସାମିଲ ହୋଇ ତରିପାଟଣା ଓ ନରେନ୍ଦ୍ରପୁର ଗ୍ରାମ ପରିକ୍ରମା କରି ନବୀନ ସରକାରଙ୍କ ବହୁମୁଖୀ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଘରେ ଘରେ ବାର୍ତ୍ତା ପହଞ୍ଚାଇଥିଲେ। ଆଳିର ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଭୀଷ୍ମ ମହାନ୍ତି ପ୍ରମୁଖ ଜନସାଧାରଣଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଆଳି ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଛୁ। ବର୍ତ୍ତମାନ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘର ଘର ଶଙ୍ଖ ବାର୍ତ୍ତା, ପ୍ରଗତିର ବାର୍ତ୍ତା ଏବଂ ଆମ ଅଞ୍ଚଳରେ କ'ଣ କାମ କରୁଛୁ, ଏ ସମସ୍ତ କଥା ନେଇକି ଆମେ ଜନସାଧାରଣଙ୍କ ଦ୍ୱାରସ୍ଥ ହେଉଛୁ ଏବଂ ଯାହା ଦେଖୁଛୁ କି ଜନସାଧାରଣଙ୍କ ସମର୍ଥନ ରହୁଛି, ଆଶୀର୍ବାଦ ମଧ୍ୟ ରହୁଛି ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଆମେ ଭଲ ଫଳାଫଳ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଶା ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।